ଜୟ ସୀତାରାମ ସାଙ୍ଗମାନେ, ଆଜି ଆମେ ଜାଣିବା ମାଟି ଭ୍ରମର ବା ଜଉ ଭ୍ରମର ନିଜର ଘର ଯଦି ଆମ ଘରେ ବନାଏ ଏବଂ ଅଣ୍ଡା ଦିଏ, ତେବେ ଜାଣନ୍ତୁ ତା'ର କ'ଣ ସୂଚନା ମିଳିଥାଏ। ପ୍ରଥମେ ଜାଣି ରଖିବ, ଯଦି ଆପଣଙ୍କ ଘରେ ଏମିତି ଭ୍ରମର ଘର କରେ ତାହେଲେ ବହୁତ ଶୁଭ ସଂକେତ ମିଳିଥାଏ। ଆପଣଙ୍କ ଘରକୁ କେହି ନୂଆ ସଦସ୍ୟ ଆସିବାକୁ ସଂକେତ ମିଳୁଛି ବା ଆପଣଙ୍କ ଘରେ କେହି ମା ହେବାର ବା ଗର୍ଭଧାରଣ କରିବାର ସୂଚନା ମିଳୁଛି କିମ୍ବା ଆଗକୁ ଗର୍ଭଧାରଣ କରିବାକୁ ଯାଉଛନ୍ତି। କାରଣ ଭଗବାନ ପଶୁ ହେଉ ବା ପକ୍ଷୀ ହେଉ କିମ୍ବା ପୋକ ହେଉ, ସେମାନଙ୍କୁ ଆଗତ ଭବିଷ୍ୟତ କଥା ଜାଣିବାର ଶକ୍ତି ତାଙ୍କୁ ଭଗବାନ ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ଏହି ଭଅଁର ଘରକୁ ଆମେ ଜାଣିଥାଉ ଯେ ଯଦି ମାଟି ଭଅଁର ଘର କରେ, ତେବେ ଆମ ଘରେ ଯେଉଁ ଗର୍ଭବତୀ ଅଛନ୍ତି ତାଙ୍କୁ କନ୍ୟା ସନ୍ତାନ ହୁଏ କିମ୍ବା ପୁତ୍ର ସନ୍ତାନ ହୁଏ, ଆମେ ସେଥିରୁ ଜାଣିପାରେ। ଯଦି ମାଟି ଭଅଁର ଘର କରେ, ତେବେ କନ୍ୟା ସନ୍ତାନ ହେବାକୁ ଯାଉଛି ବୋଲି ସୂଚନା ମିଳିଥାଏ। ଆଉ ଯଦି ଜଉ ଭଅଁର ଘର କରେ, ତେବେ ପୁତ୍ର ସନ୍ତାନ ହେବାର ସୂଚନା ମିଳିଥାଏ। ଏହା ସହିତ ଆହୁରି ମଧ୍ୟ କୁହାଯାଏ, ଯଦି ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ କିମ୍ବା ବାଧାବିଘ୍ନ ସୃଷ୍ଟି ହେଉଛି, ଏଇ ମାଟି ଭ୍ରମର କିମ୍ବା ଜଉ ଭଅଁର ଆପଣଙ୍କ ଘର କଲେ ଜାଣିବେ ଯେ ନିକଟ ଭବିଷ୍ୟତରେ ତାହା ପୂର୍ଣ୍ଣ ହେବାକୁ ଯାଉଅଛି କିମ୍ବା କୌଣସି କାର୍ଯ୍ୟ ବହୁତ ଦିନରୁ ଅଟକି ରହିଛି ଆଉ ହୋଇପାରୁନାହିଁ, ତାହା ବହୁତ ଜଲ୍ଦି ପୂର୍ଣ୍ଣ ହେବାର ସୂଚନା ମିଳୁଛି। ଯଦି କେହି ବ୍ୟକ୍ତି ଏହି ମାଟି ଭ୍ରମର ବା ଜଉ ଭଅଁର ଘରକୁ ଭାଙ୍ଗି ଦେଇଥାଏ, ତାକୁ ବହୁତ ଅଶୁଭ ଫଳ ମିଳିଥାଏ। ଆଗକୁ ଯାହା ଶୁଭ ହେବାର ଥିଲା ବା ହେବାକୁ ଯାଉଥିଲା, ତାହା ପୂର୍ଣ୍ଣ ନ ହୋଇ ଅସମ୍ପୂର୍ଣ୍ଣ ବା ଅଧାଗଢ଼ା ହୋଇ ରହିଗଲା ଭଳି ହୋଇଯିବ। ତେବେ ଏହି ଭୁଲ କେବେ କରନ୍ତୁ ନାହିଁ ଏବଂ କାହାକୁ କରିବାକୁ ବି ଦିଅନ୍ତୁ ନାହିଁ, କାରଣ ଏହା ଆମକୁ କୌଣସି କ୍ଷତି ଘଟାଇ ନଥାଏ। ଏହି କୀଟ, ପୋକ ବା ଭ୍ରମର ଯାହା ବି କୁହନ୍ତୁ, ସେ ଘର କଲେ ଆମର କୌଣସି କ୍ଷତି ଘଟାଇ ନଥାଏ, ବରଂ ଆମକୁ ଶୁଭାଶୁଭର ସଂକେତ ଦେଇଥାଏ। ତେଣୁ ଏହାକୁ ଭାଙ୍ଗି ନ ଦେଇ ତାକୁ ସେମିତି ଘର ତିଆରି କରିବାରେ, ସମ୍ପୂର୍ଣ୍ଣ ହେବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ଆଗକୁ ବଢ଼ିବାର ସାହସ ଦିଅନ୍ତୁ। ଧନ୍ୟବାଦ, ରହୁଛି।